ଅଛୁ କି? ଦିଦି ନମସ୍କାର। ନମ କ'ଣ ଖାଇତେ ଦେଉଛୁ କିରେ? ଭାତ ଆଉ ଆଳୁ ସିଝା, ଖାଲି ଆଳୁ ଦେଲେ କ'ଣ ହବ? କିଛି ତ କରିନି, ଆଳୁ ସିଝା ଭାତ ନାଇଁ, ଦେଇ ତାକୁ ଦେଇଛି। ସବୁଜ ପନିପରିବା ସବୁଥିରୁ ଘାଣ୍ଟ ତରକାରୀ କରି ଦବ ନା। ହଉ ଦିଦି ଘରକୁ ଚାଲନ୍ତୁ, ଏଠି ଖରା ହଉଛି, ଘରେ ବସି କଥା ହବା। ହଉ, ଛୁଆକୁ ଯୋଉ ଖାଇବାକୁ ଦଉଛ ଖାଲି ଭାତ ଆଉ ଆଳୁ ଦେଲେ କ'ଣ ହବ? ଭାତ ଆଳୁରେ ସେତିକି ହବ ନାହିଁ, ତାର ବୟସ ଅନୁପାତରେ କ୍ଷୀରଟା କମି କମି ଯିବ ହେଲା। ତେଣୁ କ୍ଷୀର କମିବା ସହିତ ତାର ପରିପୂରକ ଖାଦ୍ୟ ଟିକେ ଅଧିକ ଦରକାର ଛୁଆକୁ। ତେଣୁ ସବୁଜ ପନିପରିବା ସବୁଠୁ ମିଶେଇକି ତାକୁ ନିଜେ ପରିଷ୍କାର ହାତରେ ତାକୁ ହାତ ଧୋଇକି ରୋଷେଇ କରିବ, ମାନେ ନିଜେ ଘରୋଇ କରିବ, ସେଟା ସବୁଠୁ ଭଲ। ତେଣୁ ସବୁଜ ପନିପରିବା ତାକୁ 3 ରୁ 4 ଥର ଭିତରେ ଛୁଆକୁ ଚାଲୁ ରଖିବ ହେଲା। ଶାରୀରିକ କ'ଣ କ'ଣ ଦିଆଯିବ? କ'ଣ କ'ଣ ଦେବ ତାକୁ? ଅମୃତଭଣ୍ଡା ଦେବ, ସଜନା ଶାଗ, କଦଳୀ, ବାଡ଼ି ବାଇଗଣ, ଆଉ ଆମର ଯେଉଁ କୁଶୁଳା ଶାଗ, ଯେଉଁ ବାଡ଼ି ପାଖରେ ଯେଉଁଟା ନ ମିଳୁଛି ବି ତାକୁ ବାହାରୁ ଯଦି ଆଣିକି ଛୁଆକୁ ଖୁଆଇବାକୁ ଚେଷ୍ଟା କରିବ ପାରିବ, ତାହେଲେ ଭଲ ଛୁଆଟେ, ସୁସ୍ଥ ଛୁଆଟେ ସେ ରହିପାରିବ। ଆମର ବାଡ଼ି ବଗିଚାରେ କିଛି ଲଗେଇନ କି? ଅମୃତଭଣ୍ଡା କିମ୍ବା ସଜନା ଗଛ, କଦଳୀ ଗଛ କିଛି ଲଗେଇନ କି? ନାଇଁ, ବାଡ଼ିରେ ତ କିଛି ଲଗା ହେଇନି, ଖାଲି ବାଇଗଣ ଗୋଟେ ଗଛ ଲଗା ହେଇଛି, ଆଉ ଅମୃତଭଣ୍ଡା, କଦଳୀ, ସଜନା ଗଛ ଏସବୁ କିଛି ଲଗା ହେଇନି। ବାଡ଼ିରେ କିଛି ଲଗେଇନି ତାହେଲେ? ନା ଦିଦି। ଯଦି ନ ଲଗେଇଛ ତମେ ସଜନା ଗଛଟେ ଲଗେଇ ପାରିବ। ସଜନା ଗଛରେ ଲଗେଇଲେ ତ ସେଥିରେ କ'ଣ ହବ ନା, ଆମେ ସବୁଦିନ ଶାଗ ପାଇପାରିବା ହେଲା, ଯେତେବେଳେ ଚାହିଁବା ଆମେ ସଜନା ଶାଗ ଭଜା କରିକି ଖାଇପାରିବା। ଆଉ ଇଏ ହେଉଛି ସେଥିରେ ଆମର ଚୁଇଁ, ସଜନା ଚୁଇଁ ବି ଖାଇପାରିବା, ବର୍ଷ ସାରା ଖାଇପାରିବା, ଯେତେବେଳେ ଚାହିଁବା ସେ ସଜନା ଚୁଇଁ ବି ଖାଇପାରିବା, ଅମୃତଭଣ୍ଡାଟେ ଲଗେଇ ପାରିବା। ତେଣୁ ସବୁ ସେ ଅମୃତଭଣ୍ଡା ବି ଲଗେଇଲେ ସେ ବି ବର୍ଷ ସାରା ଖାଇପାରିବା, ପାଚିଲେ ଖାଇପାରିବା, କଞ୍ଚାରେ ବି ଖାଇପାରିବା, ତାକୁ ତରକାରୀ କରିକି ସେଇଭଳିଆ। ଆମର କଦଳୀ ଲଗେଇବା, କଦଳୀ ବି ତାକୁ ଆମେ ଯଦି ଲଗେଇବା କଦଳୀ ଭଜା ଖାଇପାରିବା, ତାକୁ ପାଚିଲେ ତାକୁ ଖାଇପାରିବା, ତାର ଯେଉଁ ମଞ୍ଜାଟା ଅଛି ସେଥିରେ ବି ତାକୁ ଖାଇପାରିବା। ତେଣୁ ଆମେ ସେଗୁଡ଼ା ସବୁ ବର୍ଷ ସାରା ଖାଇପାରିବା। ପରିବାରର ପୋଷଣ ପାଇଁ ବାଡ଼ି ବଗିଚାରେ ଆମେ କେଉଁ ପ୍ରକାର ଗଛ ଲଗାଇବା? ପରିବାରର ପୋଷଣ ପାଇଁ ବାଡ଼ି ବଗିଚାରେ ଆମେ ଅମୃତଭଣ୍ଡା, ସଜନା ଶାଗ, କଦଳୀ ଗଛ ନିଶ୍ଚିନ୍ତ ଲଗାଇବା। ଖାଲି ଭାତ ଆଉ ଆଳୁ ଦଉଛନ୍ତି ସେଥିରେ ସେ ଏକା ପ୍ରକାର ଖାଦ୍ୟ ଅଛି, ତେଣୁ ଛୁଆ ଭଲସେ ଖାଇବନି। ମୁଁ ଯେଉଁଗୁଡ଼ା କହିଲି, ଯେଉଁ ସଜନା ଚୁଇଁ, ସଜନା ଶାଗ, ଅମୃତଭଣ୍ଡା ଆଉ କଦଳୀ, ଏଥିରେ ଦେଲେ ଛୁଆକୁ ହେଉଛି ସେ ଟିକେ ଭଲ ଭାବରେ ଖାଇବ, ତାକୁ ରୁଚିକର ହବ, ଆଉ ସେଥିରେ ଭିଟାମିନ୍ ବି ଟିକେ ଅଧିକ ଛୁଆ ପାଇପାରିବ। ଦିଦି ଆପଣ ଯେଉଁ କହିଲେ ଅମୃତଭଣ୍ଡା, କଦଳୀ, ସଜନା ଶାଗ ଏସବୁ ଛୁଆକୁ କ'ଣ ପାଇଁ ଦେବା? ଅମୃତଭଣ୍ଡା ମୁଁ କହିଲି, ସେ ଅମୃତଭଣ୍ଡାରେ ପ୍ରଚୁର ପରିମାଣରେ ହେଉଛି ଜଳୀୟ ଅଂଶ ଅଛି, ଆମର ସ୍ନେହ ସାର, ଶ୍ଵେତ ସାର, ଆଉ ପୁଷ୍ଟି ସାର, ଆଉ ହେଉଛି ଇଏ ଖଣିଜ ଲବଣ, ଆଉ ତନ୍ତୁ ଜାତୀୟ ଇଏ ଖାଦ୍ୟ ରହିଛି। ତା ସହିତ ଭିଟାମିନ୍ ସି ଆଉ ବି ରହିଛି, ତାକୁ ହେଉଛି ଅଳ୍ପ ତେଲ ମସଲା ସିଝେଇକି ଆଉ ଦେଇପାରିବା ଛୁଆକୁ, ମାନେ ସେଥିରେ ହଜମ ଶକ୍ତି ଛୁଆର ବଢ଼ିବ। ବିଶେଷ କରି ତ ଶିଶୁମାନେ ଆଉ ଗର୍ଭବତୀ ପ୍ରସ୍ତୁତି ଆଉ ଏବଂ ରୋଗୀମାନେ ମଧ୍ୟ ଏହାକୁ ଖାଇପାରିବେ। ଯେଉଁ ମୁଁ ସଜନା ଗଛ କହୁନଥିଲି, ସେ ସଜନା ଗଛ ଲଗେଇଲେ ହେଉଛି ସେଥିରେ ଆମେ ବର୍ଷ ସାରା ସଜନା ଶାଗ ଖାଇପାରିବା, ଆଉ ସେଥିରେ ସଜନା ଚୁଇଁ ବି ଖାଇପାରିବା, ଆଉ ସେଥିରେ ହେଉଛି ଇଏ ଜଳୀୟ ଅଂଶ ଅଛି, ଆମର ସ୍ନେହ ସାର, ଶ୍ଵେତ ସାର, ପୁଷ୍ଟି ସାର, ଆଉ ଭରପୁର ପରିମାଣରେ ସେଥିରେ ରହିଛି ଲୌହ ସାର। ତାକୁ ବିଶେଷ କରି ତ ଛୋଟ ଶିଶୁ, କିଶୋରୀ, ଗର୍ଭବତୀ, ପ୍ରସ୍ତୁତି, ବୁଢ଼ାବୁଢ଼ୀ ଏବଂ ଉଚ୍ଚ ରକ୍ତଚାପ ରୋଗୀ ଏମାନଙ୍କ ପାଇଁ ନିହାତି ଦରକାର। ଯେଉଁ ମୁଁ କଦଳୀ କହୁନଥିଲି, ସେ କଦଳୀକୁ ଆମେ ବିଶେଷ କରି କଞ୍ଚା ଖାଇପାରିବା, ତରକାରୀରେ ଖାଇପାରିବା, ତାକୁ ଭଜା କରିକି ବି ଖାଇପାରିବା, ଆଉ ପାଚିଲେ ମଧ୍ୟ ତାକୁ ଖାଇପାରିବା।
ଆଉ ସେ କଦଳୀରେ କେଉଁ କେଉଁ ଭିଟାମିନ୍ ରହିଛି, ସେଥିରେ ହେଉଛି ଲୌହ ସାର, ସ୍ନେହ ସାର, ପୁଷ୍ଟି ସାର, ଜଳୀୟ ଅଂଶ, ସେଥିରେ ପ୍ରଚୁର ପରିମାଣରେ ଭରପୁର ରହିଛି। ସମସ୍ତେ ଖାଇପାରିବେ ଆଉ ଏଇଟା ସହଜରେ ହଜମ ହୋଇପାରେ। ଅମୃତଭଣ୍ଡା, ସଜନା ଶାଗ ଓ କଦଳୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟକୁ କେଉଁମାନେ ଅଧିକ ପରିମାଣରେ ଖାଇବା ଆବଶ୍ୟକ? ଅମୃତଭଣ୍ଡା, ସଜନା ଶାଗ ଓ କଦଳୀରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟକୁ ଛୋଟ ଶିଶୁ, ଗର୍ଭବତୀ ମା, ପ୍ରସୂତି ମା, ବୃଦ୍ଧ, ବୃଦ୍ଧା, କିଶୋରୀ ଓ ଉଚ୍ଚ ରକ୍ତଚାପ ରୋଗୀମାନେ ଅଧିକ ପରିମାଣରେ ଖାଇବା ଆବଶ୍ୟକ। ତମର ଯୋଉ ହାତ ଧୁଆ ଧୋଇ ଆଉ ବାସନ ଧୁଆ ଧୋଇ ସେଟା ସବୁ କୋଉଠି କରୁଛ? ଏଇ ବାଡ଼ି ପାଖରେ କରୁଛି ଆଉ। ଆମେ ଯୋଉ ଏଇ ପାଣିଟା ନଷ୍ଟ କରୁଛେ, ସେ ପାଣି ପାଖରେ ଆମେ 3-4ଟା ଗଛ ଲଗେଇ ପାରିବା, ଯୋଉ ଅମୃତଭଣ୍ଡା, କଦଳୀ, ସଜନା ଛୁଇଁ, ଏ 3-4ଟା ଗଛ ଆମେ ବଞ୍ଚେଇ ପାରିବା ସେ ପାଣିରେ। ଆପଣମାନେ ଯୋଉ ପନିପରିବା ବାଡ଼ି ମାନଙ୍କରେ ଲଗାଉଛନ୍ତି ତା ସାଙ୍ଗରେ ଟମାଟୋ, ଲଙ୍କା, ବାଇଗଣ, ଏଣୁ ଅଧିକା ପରିମାଣରେ ଆଉ ଗୋଟେ ଚାଷ କରନ୍ତୁ। 3ଟି ଗଛ ହେଲା ଆମର କ'ଣ ସବୁଦିନ ପାଇଁ ହେଉଛି ଅମୃତଭଣ୍ଡା, ସୁଜିନି, ତାପରେ କଦଳୀ, ଏଇଟା ଆପଣମାନଙ୍କୁ ବହୁତ ଦିନ ଯାକେ ଯୋଗାଇ ପାରିବ। ଏଇ 3ଟି ଯଦି ଗଛ ଆପଣମାନେ ଲଗାଇ ପାରନ୍ତି ତାହେଲେ ବର୍ଷ ସାରା ସଜନି ଶାଗ ଖାଇପାରିବେ, ତା ମଧ୍ୟରେ ଚୁଇଁ ପାଇପାରିବେ, ଅମୃତଭଣ୍ଡା ଖାଇପାରିବେ, ଦେଖନ୍ତୁ କଦଳୀ ମଝିରେ ହେବ ତା ବି ଖାଇପାରିବେ। ଏଇ ଜାଗାରେ ଚାରା ପ୍ରଡ଼କ୍ସନ୍ ହୋଇପାରୁଛି, ଏଣୁ ଆମେ ଏଥିରେ ଉନ୍ନତ କିସମର ପନିପରିବା ଚାରା, ଏଇ ଯେଉଁ ସଜନା, ଅମୃତଭଣ୍ଡା, ନତୁନ କିସମର ସବୁ ଚାରା ପ୍ରଡ଼କ୍ସନ୍ କରୁଛୁ। ସରକାରୀ ରେଟ୍ରେ ଚାରା ପ୍ରତି 5 ଟଙ୍କା ଲେଖାଏଁ ବା ଚାଷୀ ଦେଇକରି ନେଉଛନ୍ତି। ଉଦ୍ୟାନ ବିଭାଗରେ ମିଳୁଥିବା ବିଭିନ୍ନ ପ୍ରକାର ପନିପରିବା ଚାରା ଗଛ ପ୍ରତି ମୂଲ୍ୟ କେତେ? ଉଦ୍ୟାନ ବିଭାଗରେ ମିଳୁଥିବା ବିଭିନ୍ନ ପ୍ରକାର ପନିପରିବା ଚାରା ଗଛ ପ୍ରତି ମୂଲ୍ୟ 5 ଟଙ୍କା। ଏଇ ପାଖରେ କୋଉଠି ଗଛ ମିଳିବ କି? ହଁ ମିଳିବ। ଯାହା ହଉ ଦିଦି, ଆପଣ ଆସିଲେ, ଅମୃତଭଣ୍ଡା, କଦଳୀ ଗଛ, ସଜନା ଗଛ ବିଷୟରେ ଆମକୁ ବୁଝାଇଲେ, ଆପଣ ଗଛ ଲଗାଇବା ପାଇଁ କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ହଉ, ମୁଁ ତାହେଲେ ଆସୁଛି। ଏଁ ହଁ।